ମୋ ନାଁ ଡକ୍ଟର ଗାୟତ୍ରୀ ଦେବୀ। ମୁଁ ବର୍ତ୍ତମାନ ଜୟପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ କାର୍ଯ୍ୟ କରୁଛି। ହଁ, ଆଜି 2024 ମସିହାର ଗୋଟେ ନାବାଳିକା ଅପହରଣ ଦୁଷ୍କର୍ମ ମାମଲାର ବିଚାର କରି ଆଜି ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜୟପୁର ପବିତ୍ର ମୁଦ୍ରିକା, ଯିଏକି ରାୟଗଡ଼ା ଥାନା ଅନ୍ତର୍ଗତ, ତାକୁ ପୋକ୍ସୋ ଆଇନର ଧାରା 6ରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 30,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଆଉ ଯଦି ଜରିମାନା ଟଙ୍କା ଅନାଦାୟ ହେଲେ ଦୋଷୀକୁ ଆଉ 10 ମାସ ଅଧିକା ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ମୋର ଗତ ଜୁଲାଇ 22 ତାରିଖ ଦିନ ଜୟପୁର ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ଗୋଟେ ନାବାଳିକା ଯୌନ ନିର୍ଯାତନା ମାମଲାର ବିଚାର କରିକି ଦେବ କାବ୍ରାକୁ ଦୋଷୀ ସାବ୍ୟସ୍ତ କରିକି 3 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଥିଲେ। ଦେଖନ୍ତୁ, 7 ଜାନୁଆରୀ 2024 ନାବାଳିକା ନିଜ ବଡ଼ ବାପା ଘରେ ରହୁଥିଲେ। ସେହି ସମୟରେ ପବିତ୍ର ମୁଦ୍ରିକା ଘରେ କେହି ନଥିବା ସମୟରେ ମୋ ଭଉଣୀ ଅସୁସ୍ଥ ଅଛି, ତୋତେ ଦେଖା କରିବା ପାଇଁ ଚାହୁଁଛି ବୋଲି ଡାକିକି ତାଙ୍କ ଘରକୁ ନେଇଥିଲା। ଆଉ ସେଇଠି ନାବାଳିକାଙ୍କୁ ରଖିକି ତାଙ୍କ ଇଚ୍ଛା ବିରୁଦ୍ଧରେ ବାରମ୍ବାର ଦୁଷ୍କର୍ମ କରିଥିଲା। ଘଟଣାର ଏତଲା ତାଙ୍କ ବଡ଼ ବାପା ଦେଲା ପରେ କୋରାପୁଟ ସଦର ଥାନା ଏସ୍ I Fakir Mohan ଖରା ନାବାଳିକାଙ୍କୁ ପବିତ୍ର ମୁଦ୍ରିକା ଘରୁ ଉଦ୍ଧାର କରିଥିଲେ ଆଉ ପବିତ୍ର ମୁଦ୍ରିକାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଥିଲେ। ତାର ରାୟ ଶୁଣାଣି ହେଇଛି। ଆଉ ପୀଡ଼ିତାଙ୍କୁ ମଧ୍ୟ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। ମାମଲା ଚାଲିଥିଲା ବେଳକୁ ଲକ୍ଷ ଟଙ୍କା ପୀଡ଼ିତାଙ୍କୁ ଅନ୍ତରୀଣ ଅନୁକମ୍ପା ରାଶି ଦିଆଯାଇଥିଲା। ବର୍ତ୍ତମାନ ପୀଡ଼ିତା ଆଉ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପାଇବେ।